ଆଜ୍ଞା ଆଜି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି ଯେଉଁଥିରେ ଜଣେ ମା ହୋଟେଲ କରିଛନ୍ତି, ତାଙ୍କ ପୁଅଙ୍କ ସହିତ ହୋଟେଲ ଚଲାଉଛନ୍ତି। ଆଉ ହୋଟେଲ ଚାଲୁଛି, ମା ପୁଅ ଚଳୁଛନ୍ତି, କିନ୍ତୁ ମାଆଙ୍କର ଆଖିରୁ ଲୁହ ବୋହି ପଡ଼ିଲା, ବହୁତ କାନ୍ଦ କାନ୍ଦ ହେଇପଡ଼ିଲେ। ତାଙ୍କ ପୁଅ ହୋଟେଲ କରିଛି ବୋଲି ତାଙ୍କ ପୁଅକୁ କେହି ଝିଅ ଦେଉନାହାନ୍ତି। ପୁଅର ବାହାଘର ବୟସ ହେଇଯାଇଥିଲେ ମଧ୍ୟ ପୁଅଟି ବାହା ହେଇପାରୁନି। ତ ପୁଅଟି ମଧ୍ୟ କାନ୍ଦି ପକାଉଥିଲେ। ଭିଡ଼ିଓଟି ଦେଖି ବହୁତ ଦୁଃଖ ଲାଗିଲା ଯେ ପ୍ରକୃତ ସମାଜରେ ଯେଉଁ ରାଇଟ୍ ଟାଇମ୍ ଯେଉଁଟା ମ୍ୟାରେଜ୍ର ଥାଏ, ସେହି ସମୟରେ ସମସ୍ତେ ମ୍ୟାରେଜ୍ କରିବା ଲାଗି ଚାହାନ୍ତି, ପରିବାରକୁ ଆଗକୁ ବଢ଼ାଇବାକୁ ଚାହାନ୍ତି। ତାଙ୍କର ଯେଉଁ ଭାବନା ଠିକ୍ ଅଛି। ଆଉ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛି ସେ ଜଲ୍ଦି ଭାଇଙ୍କୁ ଗୋଟେ ଭଲ ଝିଅ ମିଳୁ, ସେ ବାହା ହେଇଯାଆନ୍ତୁ। କିନ୍ତୁ ସେ ଭିଡ଼ିଓଟି ଦେଖିଲା ପରେ ମନରେ ମୋର ଗୋଟେ ମାନେ ଭାବନା ଆସିଲା ଯେ ପ୍ରକୃତରେ ଏଇ ସିଚୁଏସନ୍ ଖାଲି ସେଇ ଭାଇ ଆଉ ବା ସେ ମାଆଙ୍କର ନୁହଁ, ଏଇଟା ହେଉଛି ଆମ ସମାଜରେ ଏବେ ଆମେ ବହୁତ ଜାଗାରେ ଏଇଭଳିଆ ସିଚୁଏସନ୍ ଦେଖୁଛୁ, ଯେଉଁଠି ଅନେକ ଜାଗାରେ ପୁଅମାନେ ଯଦି କିଛି ଛୋଟ ମୋଟ ବିଜନେସ୍ କରୁଛନ୍ତି ବା ଗୋଟେ ଛୋଟ ମୋଟ ଚାକିରିରେ ରହିଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାଙ୍କୁ ଝିଅ ମିଳିବାଟା ଏବେ କଷ୍ଟ ହେଇଯାଇଛି। ଆଉ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ତ ହେଇଯାଉଛି, ତଥାପି ବି ହଇରାଣ ହେଉଛନ୍ତି। ତ ଓଭରଅଲ୍ ଯଦି କହିବା ଆମେ, ତ ଝିଅ ମିଳିବାଟା ପୁଅମାନଙ୍କ ପାଇଁ ଏବେ ଟିକେ କଷ୍ଟ ହେଇଛି। ବହୁତ ପୁଅ ପିଲା ମାନେ ବାହା ହେଇପାରୁନାହାନ୍ତି, ରହିଯାଉଛନ୍ତି, ଯେହେତୁ ଝିଅ ତାଙ୍କୁ ମିଳୁନି। ତ ଏଠି ଗୋଟେ ଜିନିଷ ମୁଁ ଜଷ୍ଟ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଆପଣ ଭାବନ୍ତୁ ଯେ ଆଜି ପୁଅମାନଙ୍କୁ ଝିଅ ମିଳୁନି ବୋଲି ବିଭିନ୍ନ ସମୟରେ କିଏ ବାହାଘର ଡ୍ରେସ୍ କିଣିକି ଥିଲା, ସେଇଟାକୁ ଶୋ କରୁଛି, ଝିଅ ଉଡ଼ି ପଳାଇଲା କାହା ସାଙ୍ଗରେ, ସେ କମ୍ପ୍ଲେନ୍ ମିଡ଼ିଆରେ ଆସୁଛି, ଏ ଭାଇ କାନ୍ଦୁଛନ୍ତି, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ମନ ଦୁଃଖ କରୁଛନ୍ତି, କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ ଦିନେ ସମୟ ଥିଲା ଯେତେବେଳେ ଝିଅମାନଙ୍କର ଏଇ ପରିସ୍ଥିତି ଥିଲା। ଗୋଟେ ସମୟରେ ଝିଅମାନଙ୍କୁ ସଂଖ୍ୟା ବୋଧେ ଅଧିକ ଥିଲା କି କ'ଣ, ପୁଅମାନଙ୍କ ସଂଖ୍ୟା କମ୍ ଥିଲା, ଯେଉଁଟାକି ଆମ ପିଲାବେଳରୁ ଜଷ୍ଟ ତା ପୂର୍ବ ସମୟ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଘରେ ବାପାର ଗୋଟିଏ ଝିଅ କି ଗୋଟିଏରୁ ଦିଟା କି ତିନିଟା ଝିଅ ହେଇଗଲେ ସେ ବାପା ଜୀବନ ସାରା ଦୁଃଖୀ ହେଇଯାଉଥିଲା, ଚିନ୍ତାରେ ସେ ମରିଯାଉଥିଲା ଯେ ପ୍ରକୃତରେ ମୁଁ କ'ଣ କରିବି, ମୋ 4ଟା ଝିଅ ହେଲାଣି, 3ଟା ଝିଅ ହେଲାଣି, ତାଙ୍କୁ ବାହା କେମିତି କରିବି। ଇଭିନ୍ ବହୁତ ସମୟରେ ଅନେକ ଝିଅ ଅଭିଆଡ଼ି ରହିଯାଉଥିଲେ, ବାହା ହେଇପାରୁନଥିଲେ, ବାପା ମାଆ ମାନେ ବାହା କରିପାରୁନଥିଲେ, ଯୌତୁକ ଦେଇପାରୁନଥିଲେ। ଆଉ ପୁଅ ଘରବାଲା ଯେଉଁମାନେ ଆସୁଥିଲେ ଝିଅ ଦେଖିବାକୁ, ଆପଣ ଦେଖିଥିବେ ମାନେ କି ବାଜେ ତରିକା ସବୁ, ମାନେ ଗୋଟେ ବୋହୂ କରିକି ନେବେ ଘରକୁ, ଝିଅମାନଙ୍କୁ ମୁଁ ଦେଖିଛି ଚଲେଇବେ, ମା ଏପଟରୁ ସେପଟ ଯାକେ ଚାଲେ ଆମ ଆଗରେ, ଲୁଗା ଟେକିକି ତୋ ପାଦ ଦେଖା, ଆଙ୍ଗୁଠି ଗୁଡ଼ା ସବୁ ଠିକ୍ ଅଛି କି ନାହିଁ, ହାତ ଆଙ୍ଗୁଠି ଦେଖା, ସେଗୁଡ଼ାକ ସବୁ ଠିକ୍ ଠାକ୍ ଅଛି କି ନାହିଁ, ମୁଣ୍ଡରେ କେତେ ଚୁଟି ଅଛି, ମୁଣ୍ଡରୁ ଲୁଗାଟା ଟେକିକି ଦେଖା କେତେ ଚୁଟି ଅଛି। ଏତେ ଅଭଦ୍ର ମାନେ ଶୈଳୀରେ ଝିଅମାନଙ୍କୁ ଟ୍ରିଟ୍ କରାଯାଉଥିଲା ବାହାଘର ପୂର୍ବରୁ। ଆଉ ଗୋଟେ ଝିଅକୁ ଖରାପ ଲାଗୁଥିଲେ ବି ସେ କହିପାରୁନଥିଲା କି ମୁଁ ଏ ପ୍ରୋସିଜିଓର ଦେଇକି ଯିବାକୁ ଚାହୁଁନି, କାରଣ ଏପଟେ ତା'ର ନିଜସ୍ୱ କିଛି ଗୋଟେ ରୋଜଗାର ପନ୍ଥା ନଥିଲା ନିଜକୁ ସକ୍ଷମ କରିକି ସମାଜରେ ମୁଣ୍ଡ ଟେକି ରହିବା ଲାଗି, କି ବାପା ମାଆଙ୍କ ପାଖରେ ସେତିକି ଧନ ଦୌଲତ ମଧ୍ୟ ନଥିଲା ଝିଅମାନଙ୍କୁ ଘରେ ରଖିକିରି ତାଙ୍କର ଭରଣ ପୋଷଣ କରିବା ଲାଗି। ବାଧ୍ୟ ହେଇ ଝିଅମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆହେଉଥିଲା ସେ ସେମିତି ମାନେ ଆକର୍ଡ଼ିଙ୍ଗଲି ବିହେଭ୍ କରୁଥିଲେ। ମୋତେ ଭାରି କଷ୍ଟ ଲାଗେ ସେ ସବୁ ସିଚୁଏସନ୍। ମୁଁ କେତେ ଗୁଡ଼ା ଆଖି ଆଗରେ ଦେଖିଛି, ବହୁତ ଦୁଃଖଦ ପରିସ୍ଥିତି ଦେଇ ଝିଅମାନେ ଗତି କରିଛନ୍ତି। ତ ସେ ଗୋଟେ ସମୟ ଥିଲା ଝିଅମାନଙ୍କୁ ଯେମିତି ଟ୍ରିଟ୍ କରାଯାଉଥିଲା, ଯେତେ ନେଗଲେକ୍ଟ କରାଯାଉଥିଲା, ଝିଅମାନଙ୍କୁ ଯେତେ ନିଚା ଦେଖାଯାଉଥିଲା। ଆଉ ପୁଅମାନେ କିଛି କାମଧନ୍ଦା କରୁନଥିବେ, ବାତ୍ରା ହେଇ ବୁଲୁଥିବେ, କେଉଁଠି କ'ଣ ଗୋଟେ ଛୋଟିଆ ମୋଟିଆ ଦୋକାନ ଖୋଲିଥିବେ କି ନାହିଁ, ମନ୍ଦିରରେ ପୂଜା କରୁଥିବେ କି ନାହିଁ, ଏତେ ହାଇ ଡିମାଣ୍ଡ ସେମାନେ ମାଗୁଥିବେ। ଝିଅର ଟିକିନିକି ସୁନ୍ଦର ହେଇଥିବ, ପଇସା ଥିବ, ବାପା ମାନଙ୍କର ଭଲ ଷ୍ଟାଟସ୍ ଥିବ, ସବୁ କିଛି ଭଲ ଥିଲେ ବି ଗୋଟେ ଝିଅ ବାହା ହେବା କଷ୍ଟ ହେଇପଡ଼ୁଥିଲା। ଆଉ ଏବେ ପୁଅମାନଙ୍କ ପାଖରେ ସମାନ ପରିସ୍ଥିତି ସୃଷ୍ଟି ହେଇଛି, ସବୁ ଥାଇକି ବି ତାଙ୍କୁ ଝିଅ ମିଳୁନି। ତେଣୁ ଏଇଟା ହେଉଛି ଗୋଟେ ସମୟର ପରିବର୍ତ୍ତନ, ଆକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଗୋଟେ ସମୟରେ ଯେମିତି ଭାବରେ ଝିଅମାନଙ୍କୁ କଷ୍ଟ ସହିବାକୁ ପଡ଼ିଥିଲା, ଯେମିତି ଝିଅମାନଙ୍କୁ ନେଗଲେକ୍ଟ କରାଯାଇଥିଲା, ବର୍ତ୍ତମାନ ପୁଅମାନଙ୍କର ସେଇ ସମସ୍ୟା ଆସି ଉପସ୍ଥିତ ହେଇଛି। ଆଉ ପୁଅମାନେ ସେଇଟାକୁ ଫିଲ୍ କରିବା ଦରକାର ଯେ ଗୋଟେ ସମୟରେ ଝିଅମାନଙ୍କ ସହିତ ମଧ୍ୟ ଏମିତି ଘଟିଥିଲା,
ସେମାନେ ବି ଅନୁରୂପ କଷ୍ଟ ସହିଥିଲେ। ତେଣୁ ଆପଣମାନଙ୍କୁ ଏଇ ସମୟ ନୁହଁ, ଆଗାମୀ ସମୟ ଆଗକୁ ଆହୁରି ଆସୁଛି, ଯେଉଁ ସମୟରେ ଯଦି ଗୋଟେ ପୁଅ ସେତିକି ମାତ୍ରାରେ ସକ୍ଷମ ନହେଲା, ତା'ର ସୋସିଆଲ୍ ଷ୍ଟାଟସ୍ ସେତିକି ନ ରହିଲା, ତା ପାଖରେ ସେତିକି ଯୋଗ୍ୟତା ନ ରହିଲା, ତାକୁ ଜମା ଝିଅ ମିଳିବାର ଚାନ୍ସ ଆଗକୁ ନାହିଁ। ତେଣୁ ଆପଣମାନେ ସମସ୍ତେ ସୁଧୁରି ଯାଆନ୍ତୁ। ଯେ ପୁଅ ଝିଅ ଭିତରେ ଯେଉଁ ଫରକ ଆପଣମାନେ ଦେଖୁଛନ୍ତି ବା ଦେଖୁଥିଲେ, ସେ ଯେଉଁ ମାନସିକତାଟାକୁ ଆପଣମାନଙ୍କୁ ମୁଣ୍ଡକୁ ବର୍ତ୍ତମାନ କାଢ଼ିବାକୁ ପଡ଼ିବ। ଆଉ ଗୋଟେ କହନ୍ତିନି, ସମୟର ଯେଉଁ ପରିବର୍ତ୍ତନ ଆସେ, ସମୟର ଚକଟା ଗୋଲ ଗୋଲ ହେଇ ବୁଲୁଛି। ଆପଣ ଦେଖିବେ ଯେ ଯେଉଁ ଚକରେ ଆପଣ ସୁଖ ଦେଖିଥିବେ, ସେଇ ଚକରେ ପୁଣି ଆପଣଙ୍କୁ ଦୁଃଖ ମଧ୍ୟ ଦେଖିବାକୁ ପଡ଼ିବ। ଅନୁରୂପ ଭାବରେ ଏଇଟା ମଧ୍ୟ ସାମାଜିକ କ୍ଷେତ୍ରର ଗୋଟେ ଚକ, ଯେଉଁ ଚକରେ ଯେଉଁଠି ଝିଅମାନେ ନିଷ୍ପେଷିତ ହୋଇଯାଇଥିଲେ, ଯେଉଁଠି ଝିଅମାନଙ୍କୁ କଦର୍ଯ୍ୟ ରୂପେ ବ୍ୟବହାର କରାଯାଇଥିଲା, ଝିଅମାନଙ୍କର ଭ୍ୟାଲୁଟାକୁ କୁକୁର ମାଙ୍କଡ଼ ଠାରୁ ଆହୁରି ହୀନ ଦୃଷ୍ଟିରେ ଦେଖାଯାଉଥିଲା, ସେଇ ସମାଜ ଏବେ ଝିଅମାନଙ୍କ ପାଇଁ ତଡ଼ପିବ। ଆଉ ଏଇ ପୁଅମାନେ ଯେଉଁମାନେ ନିଜ ଆଜି ଆଖିରୁ ଲୁହ ଝରଉଛନ୍ତି, କଷ୍ଟ ବ୍ୟକ୍ତ କରୁଛନ୍ତି, ଦିନେ ସେଇମାନେ ବୁଝିବେ ଯେ ସମାଜର ପ୍ରଗତି ପାଇଁ ଉଭୟ ପୁଅ ଆଉ ଝିଅମାନଙ୍କର ଆବଶ୍ୟକତା ରହିଛି। ଏଇଟା କେବଳ ପୁଅ ହେଲେ ଆଗେଇ ଯାଇପାରିବ ନାହିଁ, କି କେବଳ ଝିଅ ହେଲେ ମଧ୍ୟ ସମାଜ ଆଗକୁ ଯାଇପାରିବ ନାହିଁ। ଉଭୟଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଉଭୟଙ୍କର ଗୁରୁତ୍ୱ ରହିଛି, ସମାଜ ଗଠନରେ ଉଭୟଙ୍କର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ଗୋଟେ ମାନେ ଇକ୍ୱାଲିଟି ଦୃଷ୍ଟିରେ ଦେଖିବା ଦରକାର, ରେସ୍ପେକ୍ଟଫୁଲି ଦେଖିବା ଦରକାର, ହେଲେ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ଆଉ ଏ ଯେଉଁ ଚିତ୍ର ଦେଖିଲା ବେଳକୁ ମୋତେ ବେଳେବେଳେ ବହୁତ ହସ ଲାଗୁଛି, ଆଉ ମଜା ବି ଲାଗୁଛି। କାହିଁକି ମୁଁ ଯେଉଁ ପିଲାଦିନରେ ଯେଉଁ ଦୃଶ୍ୟ ସବୁ ଦେଖିଛି ଝିଅମାନଙ୍କର, ଯେଉଁ କଷ୍ଟ ଦେଖିଛି, ସେତେବେଳେ ମୋ ମନରେ ଗୋଟେ ବିଦ୍ରୋହ ଭାବ ଆସିଥିଲା। କ'ଣ ଝିଅ ହବାଟା ଏତେ ପାପ ଯେ ଏତେ ମିସଟ୍ରିଟ୍ କରାହେଉଛି? ଯିଏ ଆସୁଛି ଯେମିତି ଗୋଟେ ଆଳୁ ପରିବା ବାଛିକି ଯେମିତି ମାର୍କେଟରୁ ଲୋକ କିଣିକି ନିଅନ୍ତି, ସେମିତି ଗୋଟେ ଝିଅକୁ ବାହା କରିକି ବୋହୂ କରିକି ନେବା ବେଳକୁ ତାକୁ ପୁରା ବାଛିଲା ଭଳିଆ, ଆଳୁ ସାରୁ ପରିବା ଭଳିଆ ବାଛିବେ ସେମାନେ। ତା ଗୋଡ଼ ଠାରୁ ମୁଣ୍ଡ ଚୁଟି ଯାକେ ତା'ର ସବୁ ଜିନିଷକୁ ଟେଷ୍ଟ କରାଯିବ। ଏତେ ମାନେ ବାଜେ ବ୍ୟବସ୍ଥା। ତା ଭିତରେ ସେ ଝିଅଟା ଏମିତି ସନ୍ତୁଳି ହେଇଯାଉଥିବ, ଲାଗୁଥିବ ଯେମିତି, ମୁଁ ତ ସେ ଅନୁଭୂତି ମୋର ନାହିଁ, କିନ୍ତୁ ମୁଁ ଯେତିକି ଦେଖିଛି ମୋତେ ବେଳେବେଳେ ଲାଗେ ଗୋଟେ ଠାରୁ ବେଷ୍ଟ ହେଉଛି ସୁଇସାଇଡ଼୍ କରିଦେବା। ମାନେ ଯେଉଁ ପ୍ରୋସିଜିଓର ସବୁ ସେତେବେଳେ ଫଲୋ ହେଉଥିଲା। ତେଣୁ ସମାଜରେ ବର୍ତ୍ତମାନ ମୋର ସବୁ ବାପା ମା', ପୁଅ ଝିଅ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯେଉଁ ସମୟଟା ଲେଉଟିଛି ତାକୁ ସମସ୍ତେ ଗ୍ରହଣ କରନ୍ତୁ, ଏବଂ ସେଥିରୁ ଶିକ୍ଷା ମଧ୍ୟ ପାଇକିରି ନିଜର ଯେଉଁ ମାନସିକ ସ୍ତରରେ ଯେଉଁ ରହିଛି, ପୁଅ ଝିଅ ପ୍ରତି ଯେଉଁ ଭେଦଭାବ ରହିଛି, ତାକୁ ସୁଧାରନ୍ତୁ। ହେଲେ ସମାଜରେ ସମସ୍ତେ ଟିକେ ଭଲରେ ରହିପାରିବେ। ଆଉ ଏଇ ଯେଉଁ ଦୁଃଖଟା ଆସିଛି ପୁଅମାନଙ୍କ ପାଇଁ, ଏଇଟା ଶୂନ୍ୟରେ କେଉଁଠୁ ଆସିନି ଆଜ୍ଞା। ଏଇଟା ଆସିଛି ଦିନେ ଝିଅମାନେ ଯେଉଁ କଷ୍ଟ ପାଇଥିଲେ, ତାଙ୍କର ଯେମିତି କହନ୍ତିନି ଗୋଟେ ଅଭିଶାପ ପଡ଼ିଲା ଭଳିଆ କଥା, ସେମିତି ସେ ଯେଉଁ ଚକ୍ରଟା ବୁଲିକି ଆସି ଏବେ ପୁଅମାନଙ୍କ ଉପରେ ପଡ଼ିଛି। ଆଉ ଏଇଟା ନିଶ୍ଚିତ ପୁଅମାନେ ଏମିତି ଭୋଗିବେ, ବାହା ହେଇପାରିବେନି। ବହୁତ ପୁଅ ଏମିତି ରହିଯିବେ, ବାହା ହେଇପାରିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହୁଛି, ପୁଅମାନେ ବାହା ହେଇପାରିବେ ନାହିଁ, ରହିଯିବେ ଯେଉଁମାନେ ଲଭ୍ ମ୍ୟାରେଜ୍ ନ କରିପାରୁଛନ୍ତି। ଆଉ ଯିଏ ତ ଲଭ୍ ମ୍ୟାରେଜ୍ କରିବେ, ବାହା ହେଇଗଲା ଉଧୁରିଗଲା। କିନ୍ତୁ ଯେଉଁମାନେ ଲଭ୍ ମ୍ୟାରେଜ୍ ନ କରିପାରୁଛନ୍ତି, ସେମାନେ ଏ ଦୁଃଖ ଭୋଗିବେ, ଆଉ ଭୋଗିବା ବି ଉଚିତ। କାହିଁକି ଗୋଟେ ଟାଇମ୍ରେ ଝିଅମାନେ ଆଠାରୁ ଆହୁରି ଦୁଃଖ କଷ୍ଟ ସହିଛନ୍ତି ଏ ବାହାଘରକୁ ନେଇକି। ତେଣୁ ସେ ଦୁଃଖଟା ଏବେ ପୁଅମାନେ ବୁଝିବା ଦରକାର ଯେ ସେମାନେ କେତେ ଯନ୍ତ୍ରଣା ଭିତରେ ତାଙ୍କ ଜୀବନ କଟିଛି।